ତୁ ଏ ମଣିଷ ସମାଜ ପାଇଁ କାହାର ଅଭିଶାପ ସେ କଥା ମୁଁ ଜାଣେନି, ହେଲେ ମୁଁ ଆଜି ତୋତେ ଅଭିଶାପ ଦେଉଛି। ଏସବୁ ଦେଖି ତୁ ହୁଏତ ଆଜି ଖୁସିରେ ନୃତ୍ୟ କରିଥାଇପାରୁ, ହେଲେ ଇତିହାସ ତୋତେ କେବେ ବି କ୍ଷମା ଦେବନି। ଆଉ ଆଉ ସେମାନେ ବହୁତ ଚାଲାକ ଆଉ ବହୁତ ଭଲ ଭଲ ମତ ଆଉ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ତ ସେଥିପାଇଁ ଗୋଟେ ପ୍ରୟାସ ନିଆହେଇଛି। ଏ ବର୍ଷ ଆମେ ତାଙ୍କୁ ଭୂତେଇ ପାରିବା ନାହିଁ କି କେହି ବି ଭୂତେଇ ପାରିବେ ନାହିଁ। ତେଣୁ ତାଙ୍କ ରାୟଟା ହେଉଛି ସବୁଠାରୁ ଉପରେ। ସମୟ ସହିତ ତାଳ ମିଳିକି ଚାଲିବା ଆମେ ସମସ୍ତେ। ଆଉ ସମୟଟା ହେଉଛି ବଡ଼ ବଳବାନ। କେତେବେଳେ କ'ଣ, ସେତେବେଳେ କ'ଣ ସମୟ ଥିଲା, ଏବେ ସମୟ କ'ଣ ନେଇକି ଚାଲିଛି। ରହସ୍ୟ ଆଜ୍ଞା ନୁହଁ, ମୋତେ ଦୁଃଖ ଲାଗୁଛି। ଚେଞ୍ଜଟା କ'ଣ ମୁଁ ଜାଣିପାରୁଛି। ତ ଜନତାକୁ ଆମେ ଇଏ ଠକେଇ ପାରିବା ନା। ଆମେ ସତ ମିଛ କହିକି ଲାଭଟା କ'ଣ? ବିଲକୁଲ ଆମେ କିଏ କହିଦେବ କ'ଣ ଭଲ ମନ୍ଦ, ସତ ସତ ମିଛ ନା। ଆପଣଙ୍କର ରାୟ ଆପଣ ଦେଖିବେ, ଜାଣିବେ। ସବୁ ଚକଚକ୍ୟର ଜିନିଷ ହେଇଗଲାଣି। ଭଲ ହେବା କଥା। ମାନେ ନାଇଁ ନାଇଁ, ଭଲ ହେବା କଥା ନୁହଁ, ସବୁ ଜିନିଷ ଭଲ ହେବା କଥା। ଯାତ୍ରାର ମୌଳିକତା ଆମେ ଭୁଲିଯିବାନି। ତୁ ଏ ମଣିଷ ସମାଜ ପାଇଁ କାହାର ଅଭିଶାପ ସେ କଥା ମୁଁ ଜାଣେନି, ହେଲେ ମୁଁ ଆଜି ତୋତେ ଅଭିଶାପ ଦେଉଛି। ଏସବୁ ଦେଖି ତୁ ହୁଏତ ଆଜି ଖୁସିରେ ନୃତ୍ୟ କରିଥାଇପାରୁ, ଭୟ କରିବ ଆଉ ତୋ ନାଁ ଲେଖା ହୋଇଥିବା ଇତିହାସ ପୃଷ୍ଠାକୁ ଏ ଉତ୍କଳ ରାଜ୍ୟର ସବୁଠାରୁ କଳଙ୍କିତ ପୃଷ୍ଠା ବୋଲି କୁହାଯିବ। ନ ହେଲେ ଇତିହାସ ତୋତେ କେବେ ବି କ୍ଷମା ଦେବନି, ଭବିଷ୍ୟତ ତୋତେ ଘୃଣା କରିବ। ତୁ ଏ ମଣିଷ ସମାଜ ପାଇଁ କାହାର ଅଭିଶାପ ସେ କଥା ମୁଁ ଜାଣେନି, ହେଲେ ମୁଁ ଆଜି ତୋତେ ଅଭିଶାପ ଦେଉଛି। ଯାତ୍ରା ପାର୍ଟି ଯେହେତୁ ଏଇ ଗୋଟିଏ ବର୍ଷ ଗୋଟେ ଅଲଗା ଢଙ୍ଗରେ ହେଇଛି, ସେଇଥିପାଇଁ କଳାକାରମାନେ ସଠିକ୍ ଜାଗାରେ ସଠିକ୍ ପ୍ଲାଟଫର୍ମ ହୁଏତ କେହି କିଛି ସ୍ଥାପିତ ହେଇପାରି